ମୁଁ ଭଲ ପାଏ ବୋଲି ମୁଁ ଆସିଲି, ମୁଁ ବିଜେପିରେ ସାମିଲ ହେଲି। ତା ବାଦ ମୋତେ କହିଲେ ତୁମେ କାହିଁ ବିଜେପିରେ ବୁଲୁଛ, ଆଉ ତୁମକୁ କିଏ କହିଲା, ଆଉ ତୁମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା। ଏହା କହିକି ଗାଡ଼ିକି ବାଡ଼େଇ ମୋତେ ଚାବୁଡ଼େ ପକାଇ ମୋ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି। ବିପିନ ବେହେରା ସୁହାଗପୁର ବିଜେଡି ଲୋକ। ପିପିଲିରେ ନିର୍ବାଚନୀ ହିଂସା, ବିଜେପି ରାଲି ଉପରେ ହମଲା, ବିଜେପି କର୍ମୀଙ୍କ ଗାଡ଼ି ଭାଙ୍ଗିଦେଲେ ବିଜେଡିର କର୍ମୀ। ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭରୁ ପିପିଲିରେ ଦେଖା ଦେଇଛି ଅସନ୍ତୋଷ। ଆଉ ବିଜେଡି କର୍ମୀଙ୍କ ଏତାଦୃଶ ଗୁଣ୍ଡାଗିରି ପ୍ରତିବାଦରେ ବିଜେପି କର୍ମୀଙ୍କ ଧାରଣାରେ ବସିଲେ ଖୋଦ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ କର୍ମୀଙ୍କ ଧାରଣା। ପିପିଲି ଥାନାର ରାଇଗିରିପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବିଜେପି ରାଲିରେ ସାମିଲ ହୋଇଥିବାରୁ ଯୁବକଙ୍କ ଉପରେ ଆକ୍ରମଣର ଅଭିଯୋଗ। ସେପଟେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା, ଆଉ ଏହାର ପ୍ରତିବାଦ କରି ଥାନାରେ ଧାରଣା ଦେଇଥିଲେ ବିଜେପିର କର୍ମୀ। ଆଉ ଯେଉଁଠି ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ। ନିରୀହ ଲୋକଙ୍କୁ ଧମକେଇ ବାଡ଼େଇ ଭୋଟ ନେଇ ଏ ଅଞ୍ଚଳକୁ ଯେଉଁଭଳି ଭାବରେ ତଳକୁ ପଡ଼ୁଛନ୍ତି, ଦେଖନ୍ତୁ ଏ ଗାଁର ଅବସ୍ଥା କେମିତି, ଏ ଗାଁରେ ଭାଇ ଓ ଭଉଣୀମାନେ ରହୁଛନ୍ତି, ଏଇ ଦୁଆର ମୋର ଦେଖନ୍ତୁ ଘରର ଅବସ୍ଥା। ଏ 35 ବର୍ଷ କାଳ ଏଇଭଳି ରାଜନୀତି କରିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ଭଲ ପାଇ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ ତାଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁଥିପାଇଁ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତାର ଚିରାଚରିତ ଢଙ୍ଗ ଆରମ୍ଭ କରିଛି। ତାଙ୍କ ଦଳ ଭିତରେ କ'ଣ ପ୍ରୋବ୍ଲେମ ହେଇଛି, ସେ ଏଫଆଇଆର୍ ଦେବାକୁ ଯଦି ଆସୁଛନ୍ତି ଆମେ ମନା କରୁନୁ। ଯଦି ତାଙ୍କର କିଛି ଏଫଆଇଆର୍ ଦେବାର ଅଛି, ତାଙ୍କୁ ଯଦି ତାଙ୍କ ନେତାମାନେ କିଛି ଖରାପ ବ୍ୟବହାର ଦେଖେଇଥିବେ ସେ ଦିଅନ୍ତୁ। ଯୋଉ ପୋଲିସର ଯୋଉ ମଧୁଚନ୍ଦ୍ରିକା ଏଠି ଚାଲିଛି, ଆପଣ ଦେଖୁଛନ୍ତି ଦୀର୍ଘ 5 ଘଣ୍ଟା ଧରି ଏ ଘଟଣା ଘଟିଲାଣି, ପୋଲିସ ଏଠି ନିରବ ଦ୍ରଷ୍ଟା କାହିଁକି ସାଜିଛି? ଯୋଉ ଭଳିଆ ଭାବରେ ବିଜେଡି କୋଉଠି ନା କୋଉଠି ଭୟଭୀତ ହେଇସାରିଛି ଏବଂ ଯୋଉ ରକ୍ତମୁଖା ଶାସନ ଚାଲିଛି, ବନ୍ଧୁକ ମୁନରେ ଏଠି ଶାସନ ଚାଲିଛି, ଇଏ ତାର ଜ୍ୱଳନ୍ତ ଛବି ଆଜି ଦିନ ଦୁଇପୁର ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ଚିରାଚରିତ ଭାବରେ ସେ କଥାଟି କରେ। ଆଜି ଆମେ ଗୋଟିଏ କଥା କହୁଛୁ, ଆମ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରାହେଇଛି, ତା ପାଇଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। 300ରୁ ଉର୍ଦ୍ଧ୍ୱ ଲୋକ ସେଠି ଥିଲେ, 150ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଥିଲା, 300ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଲୋକ କିଭଳି ଭାବରେ ଆକ୍ରମଣ କରିବ? 300 ଲୋକ ଏଠି ଗୋଟେ ଜାଗାରେ ଅଛନ୍ତି, ଗୋଟେ ଲୋକ ବିଜେପି ଆଜ୍ଞା ମିଛ ଅଭିଯୋଗ ନିଶ୍ଚିତ ଭାବରେ। ପିପିଲି ଉପନିର୍ବାଚନ 35 ବର୍ଷ ଧରି ଶାସନ କ୍ଷମତାକୁ ଅକ୍ତିଆର କରିଥିବା ବିଜେଡି ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 35 ବର୍ଷ ବନାମ 35 ମାସର ନାରା ଦେଇଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ପିତାଙ୍କ ସ୍ୱପ୍ନ ପୂରଣର ନାରା ଦେଉଛନ୍ତି। ଆଉ କଂଗ୍ରେସ ମଧ୍ୟ ବିଗତ ଦିନରେ କଂଗ୍ରେସ ଶାସନର କଥା କହି ଏଥର ପ୍ରଚାର ଆରମ୍ଭ କରିଛି। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ନିଜର କର୍ମୀ ଓ ନେତାମାନଙ୍କୁ ଧରି ଗାଁ ଗାଁରେ ଶୋଭାଯାତ୍ରା ଓ ଘର ଘର ବୁଲି ଭୋଟରଙ୍କୁ ମନାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭରୁ ମୁହାଁମୁହିଁ ହେଲେଣି ବିଜେଡି ଓ ବିଜେପି। ଆଗକୁ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ପିପିଲିରୁ ଦୁର୍ଗା ମାଧବ ପରିଡ଼ା ଓ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।